ଟଙ୍କା ଦେଇକିନା ତମେ ଆଇନ କାନୁନକୁ ବନ୍ଦ କରିଦେଇଛ। ହେଲେ ସେଇ ନିରୀହ ଶ୍ରମିକମାନଙ୍କର ମୁହଁ ତମେ ବନ୍ଦ କରିପାରିବ? ସୂର୍ଯ୍ୟ ଆଲୋକକୁ ଅନ୍ଧକାର କେବେ ଦୂର କରିଦେଇପାରେ ନା ଭାଇ। ଦେଖ ସେଇ ନିରୀହ ଶ୍ରମିକମାନଙ୍କର କଥା, ତାଙ୍କ ପିଲାଛୁଆ ଆଉ ସ୍ତ୍ରୀ ମାନଙ୍କ କଥା ଥରେ ଭାବି ଦେଖ। କଣ ହେବ ସେମାନଙ୍କ ଭବିଷ୍ୟତ? ତୁ କଣ କହିବାକୁ ଚାହୁଁଛୁ? ମୁଁ ଚାହୁଁଛି ସେଇ ନିରୀହ ଶ୍ରମିକମାନଙ୍କୁ କ୍ଷତିପୂରଣ ଦେଇ ତାଙ୍କ ପରିବାର ଚାକିରି ଦିଆଯାଉ। ଭାଇ ଯୋଉ ଗରିବ ଖଟିଖିଆ ଧନରେ ତମେ ଆଜି ଏଇ ଟଙ୍କାର ପାହାଡ ଉପରେ ଠିଆ ହେଇଛ, ଯୋଉ ଗରିବ ମାନଙ୍କର ଝାଳ ବୁଆ ଧନରେ ତମେ ଆଜି ଏଇ ଗରିବ ମାନଙ୍କ ହାଡ଼ ଭଙ୍ଗା ଧନରେ ତମେ ଏସି କାର୍ଡ କରୁଛ, ମଦ ମାଂସ ଖାଉଛ, ସେଇମାନଙ୍କୁ ପାରିଶ୍ରମିକ ଦବା ପାଇଁ ତମେ ଏତେ କୁଣ୍ଠାବୋଧ କାହିଁ କରୁଛ? ଭାଇ ବିପ୍ଳବ ବାବୁ, ଆପଣ ଅଯୋଧ୍ୟାଠାରେ ସାରଙ୍କୁ ଦୋଷାରୋପ କରୁଛ। ଯଦି ଶ୍ରମିକ ମାନଙ୍କୁ କ୍ଷତିପୂରଣ ଦିଆଯାଏ ଆମ କମ୍ପାନୀର ଗୋଟେ ଗ୍ରେଟ୍ ଲସ୍ ହବ। କମ୍ପାନୀର ଲାଭ କ୍ଷତିର ହିସାବ ମାଲିକ କରିବେ, କମ୍ପାନୀର କର୍ମଚାରୀ ନୁହେଁ। କଣ ଆପଣଙ୍କୁ ମାଲୁମ ନାହିଁ କି ଆମ ସାରଙ୍କ ଗାଡି ଟାରେ ବିରାଟ ବଡ ବ୍ରିଟିଶ ଅଛି। ଯେ ସାର୍ ତାଲା ପକେଇ ତାକୁ ଶ୍ରମିକ ମାନଙ୍କ ସହିତ ମିଶି କିଛି ଭିତ୍ତିକିଆ କାରବାର କରିନାହାନ୍ତି ତ? ସେ କଥା ମୋର ଜଣା ନାହିଁ। ଅନେକ ଦୁଃଖ କଷ୍ଟରେ ବାପା ଏ କମ୍ପାନୀ ତିଆରି କରିଥିଲେ। ବାପାଙ୍କୁ ସମସ୍ତେ ଭଗବାନ ଭଳି ମାନୁଥିଲେ। ଭାଇ ଚାଲିଗଲା ପରେ କେଇଟା ଦିନ ଭିତରେ ଇତିହାସ କହିଲାନି। ଖୁସି ଯାଇଛ ହାତ ଧରୁଛୁ ଭାଇ। ତମେ ସେଇ ଗରିବ ମାନଙ୍କର କଥା ବି ଶୁଣ, କ୍ଷତିପୂରଣ ଦିଅ। ନହେଲେ କଣ ହବ? ମହାଭାରତ ଯୁଦ୍ଧ ହବ ଭାଇ। ଯୋଉ ମହାଭାରତରେ ଗୋଟେ ଗୋଟେ ତମେ ଶୁଣିବ ଭାଇ। ଇତିହାସ କଥା